ଓଡ଼ିଶା, ଆମର ଡେପୁଟି ସିଏମ୍ ପ୍ରଭାତୀ ମ୍ୟାଡ଼ାମ ଲୋକଙ୍କ ଆଗରେ କହୁଛନ୍ତି, 2 ବର୍ଷରେ ଆମେ ବହୁତ କିଛି କରିଛୁ। ଏତେ ଦିନ ସରକାର କିଛି କରିନି, ଯାହା କରିଛୁ ଆମେ ହିଁ କରିଛୁ, ବିଜେପି ସରକାର। ଟିକେ ତାଙ୍କ କଥା ଶୁଣି ନେବା, ତାପରେ ତାଙ୍କୁ ଜବାବ ଦେବା। ସେ 2 ବର୍ଷ ଭିତରେ କ'ଣ କ'ଣ କରିଛନ୍ତି, ତାର ଉତ୍ତର ଆମେ ଦେବା। ମାନେ ବହୁ ଦିନ ଧରି କ୍ଷମତାରେ ଥାଇ ଲୋକଙ୍କ ପାଇଁ କିଛି କରିନାହାନ୍ତି। ତାଙ୍କ କୁମ୍ଭୀର କାନ୍ଦଣା ଜମା ଶୁଣନ୍ତୁନି। ମ୍ୟାଡ଼ାମ, ଆପଣଙ୍କୁ ମାନିବାକୁ ପଡ଼ିବ। ଆମେ କ'ଣ ମିଛରେ ଆପଣଙ୍କୁ ସୁଭଦ୍ରା ଦିଦି ବୋଲି କହୁଛୁ? ଆପଣଙ୍କୁ ମାନିବାକୁ ପଡ଼ିବ। ଆପଣ ଯେଉଁ କଥା କହୁଛନ୍ତି, ଠିକ କହୁଛନ୍ତି। ପୂର୍ବ ସରକାର ଏତେ ଦିନ ରହିଲେ, କିଛି କରିନାହାନ୍ତି, ଆପଣମାନେ ହିଁ କରିଛନ୍ତି। କ'ଣ କ'ଣ କରିଛନ୍ତି? ଆପଣମାନେ ରଥଯାତ୍ରା କଲେ, ଲୋକ ମାଇଲେ। ଦେବୀ ଭସାଣି କଲେ, ରକ୍ତାକ୍ତ କଲେ, ଲୋକଙ୍କୁ ମରାମରି ହେଇକି ମଲେ। ରଙ୍ଗ ମାରିଲେ, ସାରା ଓଡ଼ିଶାକୁ ରଙ୍ଗ ମାରି ମାରି ଲାଷ୍ଟକୁ ସାରି ପାଇଲେନି, ଅଧା ରହିଲା। ଏବେ ବସ୍ ଛୋଟିଆରେ ଲାଗିଛନ୍ତି, କେମିତି ବସ୍ଟାକୁ ଛୋଟ କରିବେ, ବଡ଼ ହେଇଯାଉଛି, ବେଶୀ ଲମ୍ବା। ତେଣୁ ଆପଣ ବହୁତ କାମ କରିଛନ୍ତି। ଆପଣଙ୍କ କାମ ହେଉଛି ଫେମସ୍। ଆପଣ କ'ଣ କରିବେ ମ୍ୟାଡ଼ାମ? ନ ସ୍ୱୟଂ ନବୀନ ପଟ୍ଟନାୟକ ଯାହା କରିଯାଇଛନ୍ତି, ଆପଣ ତାଙ୍କଠୁ କିଛି ଅଧିକା କରିପାରିବେନି। କୌଣସି ପଲିସି ଛାଡ଼ି ନାହାନ୍ତି ସେ। ହେଲା, ଜନ୍ମରୁ ମୃତ ପର୍ଯ୍ୟନ୍ତ ପଲିସି ସେ କରିଛନ୍ତି। କନ୍ୟା ବିବାହ ଯୋଜନା ବି ସେ କରିଥିଲେ, ଆପଣ ଟିକେ ତାକୁ ବଢ଼େଇଛନ୍ତି, କିନ୍ତୁ ସେମ୍ ପଲିସି। ବିଜୁ ସ୍ୱାସ୍ଥ୍ୟ ବୀମା ଆପଣ କ'ଣ ତାକୁ କାଟି ପାଇଲେ? ଫେର ତାକୁ ଓପନ୍ କଲେ। ତା ମାନେ ଲୋକଙ୍କୁ ଆଉ ଭଣ୍ଡାନ୍ତୁନି, ମିଛ କୁହନ୍ତୁନି। ଆପଣ ପରା କହିଥିଲେ ସୁଭଦ୍ରା ଯୋଜନା 50,000 ପ୍ରତିବର୍ଷ ଦେବେ। କ'ଣ ମଜା ଲାଗୁଥିଲା କହିବାକୁ? ସେ 5 ବର୍ଷରେ 50,000, ବର୍ଷକୁ 10,000 ବି ଆପଣ ଟାଇମରେ ଦେଇପାରୁନାହାନ୍ତି। ଗାଡ଼ିରୁ ଇତୁରୁ ସିତୁରୁ କଲେକ୍ସନ କଲେ ଦେବେ। ଆପଣଙ୍କ ପାଇଁ ପଇସା ନାହିଁ। କୁଆଡ଼ୁ ଆସିବ ଆପଣଙ୍କ ପଇସା, କହୁନାହାନ୍ତି? ଆପଣ ମାଧୁରୀକି ଶାଢ଼ୀ ପିନ୍ଧେଇଲେ, ନଚେଇଲେ, ଆପଣଙ୍କ କାମ ହେଉଛି ଇଏ। ନିମାପଡ଼ା ମହାଉତ୍ସବରେ ଅଭିଜିତ ଆଣି ନଚେଇଲେ, ଆପଣର ଇଏ ହେଉଛି କାମ। କୋଣାର୍କ ଫେଷ୍ଟିଭାଲରେ ଦିଟା ଦହିବରା ବାଲା ଆଡ଼ୁ ସାଡ଼ୁ ଆଣିକିରି ଗୋଟେ କରିକିରି ସେଠି ଦୁନିଆ ପଇସା ଖର୍ଚ୍ଚ କରି ପକେଇଲେ। ଯୋଉଠି ଦେଖିଲେ ଖାଲି ଆପଣଙ୍କ ବେଲୁଣୁ, ମୋହନ ସାରଙ୍କର, ପ୍ରଭାତୀ ମ୍ୟାଡ଼ାମଙ୍କର, ରଙ୍ଗ ମିସ୍ତ୍ରୀ ସୁଭଦ୍ରା ଦିଦି, ଯୋଉଠି ଦେଖିଲୁ ସେଠି ବୁଲୁଛି। ମୁଁ ସେଠି ମଝିରେ ଠିଆ ହେଇ ଭାବିଲି, ମୁଁ କହିଲି ଇଏ ରଙ୍ଗ ମିସ୍ତ୍ରୀ ଆଉ ସୁଭଦ୍ରା ଦିଦିଙ୍କର ମେଳନ ଏଠି ଚାଲିଛି, ଏଠି ଫେଷ୍ଟିଭାଲରେ କିଛି ନାହିଁ। ଏଇ ତ ଆପଣ 2 ବର୍ଷ ଭିତରେ କାମ କରିଛନ୍ତି, ଆଉ କ'ଣ? ଯୋଉଠି ପିସି ପାଇବେ, ସେଠି କାମ କରିବେ। କେମିତି? ଯେମିତି ଏବେ ବିଧାନସଭା କରିବାକୁ ବସିଛନ୍ତି। ବିଧାନସଭାଟା ନିହାତି ଦରକାର ଥିଲା। ଚାଷୀଙ୍କି ଆପଣ ଧାନ କିଣି ପାରୁନାହାନ୍ତି, ଚାଷୀଙ୍କର ତାଙ୍କୁ ପଇସା ଦେଇପାରୁନାହାନ୍ତି, ଫିର ବି ବିଧାନସଭା କରିବାକୁ ଯାଉଛନ୍ତି। କାରଣ ଆମ ପାଇଁ ବିଧାନସଭା ନାହିଁ। ନୂଆ ରାଜ୍ୟ ଆମର ଆରମ୍ଭ ହେଇଛି। ଆପଣ ତ 2000 ମସିହା ଆଗରୁ ଓଡ଼ିଶାକୁ ଦେଖିଥିବେ। ପୁରୁଣା ରାଜନୀତିକ ଆପଣ। ଦୁର୍ଭିକ୍ଷ ରାଜ୍ୟ ବୋଲି ଲୋକ କହୁଥିଲେ, ସାପ ଧରା ରାଜ୍ୟ ବୋଲି କହୁଥିଲେ ଓଡ଼ିଶାକୁ। ସେଇ ନବୀନ ପଟ୍ଟନାୟକ, ସେଇ ନବୀନ ପଟ୍ଟନାୟକ ଆଜି ଆସିକି ଏତେ ଜୋରେ ଦୂରରେ ପହଞ୍ଚେଇଛନ୍ତି। ପୁରୀ ପରିକ୍ରମା, ଆପଣ ପୁରୀ ଦର୍ଶନ କରିବାକୁ ଆସୁଛନ୍ତି, କାମ କିଛି ହେଇନି। ଆପଣ ବରମୁଣ୍ଡା ବସଷ୍ଟାଣ୍ଡ ବି ଯାଉଥିବେ, କାମ କିଛି ନା। ଆପଣ ଯୁଆଡ଼େ ଯୁଆଡ଼େ ବୁଲୁଅନ୍ତି, ଦେଖୁଥିବେ, କାମ ହେଇନି। ତେଣୁ ଲୋକଙ୍କୁ ଭୁତାନ୍ତୁନି। ନୂଆ ପଲିସି କ'ଣ କୁହନ୍ତୁ? ଯୋଉ ଯୋଉ ନୂଆ ପଲିସି କହିଥିଲେ, ଆପଣ ଦେଇପାରିଲେନି। 300 ୟୁନିଟ୍ ବିଜୁଳି କ'ଣ ଦେଇପାରିଲେ? ପ୍ରତି ମହିଳାକୁ 1000 ଟଙ୍କା କ'ଣ ଦେଇପାରିଲେ? କହୁନାହାନ୍ତି, କ'ଣ ଦେଲେ? ଖାଲି ରଙ୍ଗ ମାଇଲେ, ତାକୁ ବି କ୍ଲିଅର କରିପାରିଲେନି। ଆଉ ଯୋଉଠୁ ମନ ସେଠି ଡ୍ୟାନ୍ସ କଲେ, ମାଧୁରୀକି ଆଣି, ଅଭିଜିତକି ଆଣି, ଏଇସବୁ ପାଲା କରିକି ଖାଲି ରଙ୍ଗିନୀ ରଙ୍ଗମଞ୍ଚ କରିକିରି ବୁଲୁଛନ୍ତି। ସୁଭଦ୍ରା ଯୋଜନା କରି ସାରା ଓଡ଼ିଶାଟାକୁ ବୁଲିଲେ, ଛେଳି ଦେଇ ଦେଇ, ଛେଳି ଦେଇ ଦେଇ ସବୁ ଲକ୍ଷପତି କରିଦେଲେ। ତେଣୁକରି କହୁଛନ୍ତି କ'ଣ ନା ପୂର୍ବତନ ସରକାର କିଛି କରିନାହାନ୍ତି। ଏତେ ଦିନ ରହିଲା ପରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କୁମ୍ଭୀର କାନ୍ଦଣା ଆପଣ କାନ୍ଦୁଛନ୍ତି। ଆପଣଙ୍କ ପାଖେ ପଇସା ନାହିଁ। 24 ବର୍ଷରେ ନବୀନ ପଟ୍ଟନାୟକ ଯେତିକି ଲୋନ୍ କରିନଥିଲେ, ତାର ତିନି ଡବଲ ଲୋନ୍ କରି ବର୍ତ୍ତମାନ ତମେ ବି ଚାଷୀଙ୍କ ଧାନ କିଣି ପାରୁନ। ମିଲର ତମ କଥା ଶୁଣୁନାହାନ୍ତି, ଗଭର୍ଣ୍ଣମେଣ୍ଟ ଅଫିସର ତମ କଥା ଶୁଣୁନାହାନ୍ତି। ଆଉ ତମେ କ'ଣ କରିବେ? ଆପଣ କ'ଣ କରିବେ? ତେଣୁ କିଛି କୁହନ୍ତୁନି, ବରଂ ରହିଯାଆନ୍ତୁ। ଲୋକଙ୍କୁ କାହିଁ ବଣ୍ଡଉଛନ୍ତି ଆପଣ? ଏମିତି ମିଛ କହିଦେଲେ ଆଉ ଥରେ ଭୋଟ ନେଇଯିବେ ବୋଲି ଭାବୁଛନ୍ତି? ସମୀର ଭାଇଙ୍କ ଆଶୀର୍ବାଦରେ ଆପଣ ନିମାପଡ଼ାରୁ ଜିତିଗଲେ, ଡେପୁଟି ସିଏମ୍ ହେଲେ। ହେଲା।